ସୂଚନା ଦେଇଥିଲୁ ଯେ 14 ତାରିଖ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯିବ ବୋଲି, ସେ ସମ୍ପର୍କରେ ଆଜି ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ଏବଂ ଯେଉଁ ପ୍ରତିଟି ବିନ୍ଦୁକୁ ପ୍ରତିଟି କାର୍ଯ୍ୟକୁ ରତ୍ନଭଣ୍ଡାର ଭିତରକୁ ଯିବାଠାରୁ ଆରମ୍ଭ କରି ଗଣତି ଗଣତି ପର୍ଯ୍ୟନ୍ତ ପ୍ରତିଟି ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଏବଂ ଅତ୍ୟନ୍ତ ସତର୍କତାର ସହିତ ନୀତିକାନ୍ତି ସହିତ ଯେମିତି ଖାପ ଖାଇବ ସବୁ କଥା, ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଭାବରେ ତାକୁ ପରିଗଣିତ କଲା ଭଳି ଆମେ ପ୍ରତିଟି ଦିଗକୁ ତର୍ଜମା କରାଯାଇଛି ଏବଂ ଯେମିତି ଅତ୍ୟନ୍ତ ନିଖୁଣ ଭାବରେ ରତ୍ନଭଣ୍ଡାରରେ ଥିବା ଅଳଙ୍କାରମାନଙ୍କର ଗଣତି ମଣତି କରାଯିବ, ସେଥିପାଇଁ ଯେଉଁ ହାଇ ପାୱାର କମିଟି ଯେଉଁ କଥାକୁ ଅନେକ ଗୁଡ଼ିଏ ବିନ୍ଦୁକୁ ସେମାନେ ସ୍ପର୍ଶ କରିଥିଲେ ଏବଂ ସେମାନେ ବି ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ତାକୁ ସେମାନେ ସଜେଷ୍ଟ କରିଥିଲେ, ମ୍ୟାନେଜିଂ କମିଟି ସେ ଦୃଷ୍ଟିକୋଣରୁ ତାକୁ ଅନେକ ଗୁଡ଼ିଏ ସେମାନେ ବି ସେଥିରେ ତାଙ୍କର ତର୍ଜମା କରିଥିଲେ। ବର୍ତ୍ତମାନ ତାର ଶେଷ ତର୍ଜମା ସରକାରଙ୍କ ଦ୍ୱାରା ସରିକି ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ଆଜି ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ସେ ଅନୁଯାୟୀ ଆସନ୍ତାକାଲିଠୁ ରତ୍ନଭଣ୍ଡାରର ଯେଉଁ ଖୋଲିବା ପ୍ରକ୍ରିୟା ସେ ପ୍ରକ୍ରିୟା ଆରମ୍ଭ ହେବ, ଆସନ୍ତାକାଲି ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଗୋଟିଏ ଗୋଟିଏ ଯେଉଁ ପର୍ଯ୍ୟାୟ ଅଛି ସେ କାର୍ଯ୍ୟଗୁଡ଼ିକର ଯେଉଁ ଗୋଟିଏ ଗୋଟିଏ ପର୍ଯ୍ୟାୟ ଅଛି ସେ ପର୍ଯ୍ୟାୟ ପୂରାପୂରି ଭାବରେ କ୍ରମାଗତ ଭାବରେ ଚାଲିବ ଏବଂ ଗଣତି ମଣତିର ଯେଉଁ ପ୍ରକ୍ରିୟା ସେଥିରେ ଆମେ ସ୍ପଷ୍ଟ ଭାବରେ ତାକୁ ଚିନ୍ତା କରିଛୁ ଯେ ଗଣତି ମଣତିର ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛତା ରଖିବା ପାଇଁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟତା ବି ନେଉଛୁ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ସେ ସମୟରେ ଉପସ୍ଥିତ ରହିବେ ଏବଂ ଗଣତି ମଣତିରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ ଯେଉଁଟାକୁ ମ୍ୟାନେଜିଂ କମିଟିର ଯେଉଁ ଟିମ୍ ହୋଇଛି ସେ ଟିମ୍କୁ ପୁରାପୁରି ସେମାନେ ସହାୟତା ଦେବେ ଏବଂ ସେ ଯେଉଁ ପ୍ରକ୍ରିୟାକୁ ସୁପରିଚାଳନା ପାଇଁ ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ସେଥିପାଇଁ ଦାୟିତ୍ୱ ନ୍ୟସ୍ତ କରାହୋଇଛି, ସେ ପ୍ରକ୍ରିୟାକୁ ଯେମିତି ସୁପରିଚାଳନା ହେବ ଏବଂ ବିଶେଷ କରିକି ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେଉଁ କଥା ଆଗରୁ ବି ଆମେ ସୂଚନା ଦେଇଥିଲୁ, ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ତାର ଗୁଣାତ୍ମକ ମାନ ଏବଂ ତାର ଓଜନ ସହିତ ତାର ଡିଜିଟାଲ ଫଟୋଗ୍ରାଫ ଇତ୍ୟାଦି ନିଆଯାଇକି ତା ଯେଉଁଭଳି ଭାବରେ ଏକ ଡିଜିଟାଲ ଲାଇବ୍ରେରୀ ବନା ହେବା କଥା ସେଭଳିଆ ଏକ ଡିଜିଟାଲ ଲାଇବ୍ରେରୀ ବି ତିଆରି ହେବ, ଡିଜିଟାଲ କ୍ୟାଟାଲଗ୍ ଗୋଟିଏ ତିଆରି ହେବ ଯାହାକି ଆଗାମୀ ଦିନ ପାଇଁ ଏକ ରେଫରେନ୍ସ ଡକ୍ୟୁମେଣ୍ଟ ଭଳି ଆଗାମୀ ଦିନରେ ଯେବେ ବି ରତ୍ନଭଣ୍ଡାର ପୁଣି ପୁନର୍ବାର ଗଣତି ମଣତି ହେବ ସେ ପାଇଁ ଏକ ଡିଜିଟାଲ ଡକ୍ୟୁମେଣ୍ଟ ଆମେ ଏଇଥର ଏକା ସାଙ୍ଗରେ ପ୍ରସ୍ତୁତ କରୁଛୁ ଯାହାକି ଆଗାମୀ ଦିନରେ ଗଣତି ମଣତି ପାଇଁ ବି ସହାୟକ ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡକ୍ୟୁମେଣ୍ଟେସନ ଯେଉଁ କଥା କୁହାଯାଉଛି ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାର ସେ କଥା ବି ପ୍ରସ୍ତୁତ ହେବ। ସାର୍ ଆପଣ କହିଲେ ପ୍ରକ୍ରିୟା କାଲିଠୁ ଆରମ୍ଭ ହେବ, କାଲି ଖୋଲାଯିବ ରତ୍ନଭଣ୍ଡାର? ରତ୍ନଭଣ୍ଡାର କାଲି ଖୋଲାଯିବ ଏ କଥା ସ୍ପଷ୍ଟ ହୋଇଛି, ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବ ଏବଂ ତାପରେ ଯେଉଁ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ଯେମିତି ତାର ସେଠି ମରାମତିଠୁ ଆରମ୍ଭ କରିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତିଠୁ ଆରମ୍ଭ କରି ଯେଉଁଭଳିଆ ଭାବରେ ପ୍ରକ୍ରିୟା ଗୋଟିଏ ଗୋଟିଏ ପ୍ରକ୍ରିୟା ତାପରେ ସେ କାମ ଚାଲିବ ଏବଂ ସେ ବାବଦରେ ଆମର ଯେ ମୁଖ୍ୟ ପ୍ରଶାସକ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାହୋଇଛି ଏ କଥାକୁ ଅତ୍ୟନ୍ତ ସ୍ୱଚ୍ଛତା ସୁରୁଖୁରୁରେ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ କ'ଣ କରାଯିବ ସେ ବାବଦରେ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ପ୍ରତିଟି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କୋଉଭଳି ଭାବରେ କୋଉ ପ୍ରୋସିଜିଓରେ କରିବେ କ'ଣ କରିବେ ସେ ବାବଦରେ ବି ନିଷ୍ପତ୍ତି ନିଆଯାଇଛି। ଏସ୍ଓପି ବାବଦରେ ସ୍ପଷ୍ଟ ଚିତ୍ର ମନ୍ଦିର ପ୍ରଶାସନ ପାଖରେ ଏବଂ ଯେଉଁ ମ୍ୟାନେଜମେଣ୍ଟ କମିଟି ପାଖରେ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ସେ ତାରି ଆଧାରରେ ସେମାନେ ଗୋଟି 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 ପଦକ୍ଷେପ ନେବେ ଏବଂ ସେ ଅନୁଯାୟୀ କରିବେ ଯାହାଫଳରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଏବଂ ନିଖୁଣ ଭାବରେ ଏ ଗଣତି ମଣତିର ପ୍ରକ୍ରିୟା ଚାଲିବ। ସେଥିରେ ବିଶେଷ କରିକି ଗୋଟେ ବିଶେଷ ବିଶେଷଜ୍ଞ ଟିମ୍ ଗୋଟେ ହେଇଛି ଯେଉଁଥିରେ କି ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ସେ କମିଟି ହେଇଛି ସେଥିରେ
ଯେଉଁ ବିଭିନ୍ନ ସଦସ୍ୟମାନେ ରହିବେ ସେ ସଦସ୍ୟମାନେ ଯେଉଁ ସମ୍ପର୍କିତ ଯେଉଁ ବ୍ୟବସ୍ଥା ଭିତରେ ଯେମିତି କହିଲି ଆପଣମାନଙ୍କୁ ଯେ ଗଣତି ମଣତିରେ ଯେମିତି ଆମର RBI ର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ରହିବେ, ସେମିତି କେଉଁଠି ASI ର ପ୍ରତିନିଧି ରହିବେ, କେଉଁଠି ମନ୍ଦିରର ଯେଉଁ ସେବାୟତମାନଙ୍କର ଯେଉଁମାନେ ଭଣ୍ଡାର ସହିତ ସମ୍ପର୍କିତ ତାଙ୍କ ଭିତରୁ କେହି ରହିବେ, ମ୍ୟାନେଜିଂ କମିଟିର ପ୍ରତିନିଧି ରହିବେ, ହାଇ ପାୱାର କମିଟିର ପ୍ରତିନିଧି ରହିବେ, ଏମିତି ହେଇକି ଗୋଟେ ଟିମ୍ ତିଆରି ହେଇଛି। କେଉଁ କାମ ପାଇଁ କେଉଁ ଟିମ୍ ଯିବ ସେଥିପାଇଁ ନିର୍ଦ୍ଦିଷ୍ଟ ବି କରାଯାଇଛି ଏବଂ ସେହି ନିର୍ଦ୍ଦିଷ୍ଟତା ଅନୁଯାୟୀ ଟିମ୍ ଗୁଡ଼ିକ ଯିଏ ଯାହା ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ସେମାନେ ନିର୍ବାହନ କରିବେ। ସେ ବାବଦରେ ପୁରାପୁରି ଭାବରେ ଦାୟିତ୍ୱ ନ୍ୟସ୍ତ କରାହେଇଛି ମୁଖ୍ୟ ପ୍ରଶାସକକୁ। ସମୟ ନିର୍ଘଣ୍ଟ ଏବଂ ଯୋଉ ସବୁଠୁ ଶୁଭ ସମୟ ଦେଖିକି ସେମାନେ କାଲି ସେ ଅନୁଯାୟୀ କାଲି କିନ୍ତୁ ନିଶ୍ଚିତ ଭାବରେ କାଲି ଦିନ ଭିତରେ ଏଟା କରାଯିବ। ସେ କଥା ସେତେବେଳର ସମୟ କହିବ। ଯୋଉ ଚାବି ତାଙ୍କ ପାଖରେ ଆଭେଲେବୁଲ ଅଛି ସେ ଚାବିକୁ ନିଶ୍ଚିତ ଭାବରେ କାଲି ହସ୍ତାନ୍ତରଣ ହବ, ସେ ଚାବିରେ ଖୋଲିବାକୁ ଚେଷ୍ଟା କରାଯିବ। ଯଦି ସେ ଚାବିରେ ଖୋଲିଗଲା ଭଲ କଥା, ଯଦି ନ ଖୋଲିବ ତାହେଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାଲା ଭଙ୍ଗାଯିବ। ସେ SOP ନିଶ୍ଚିତ ଭାବରେ ଯୋଉଭଳିଆ ଯୋଉ ଯୋଉ ଟିମ୍କୁ ଯୋଉ କାର୍ଯ୍ୟ କରିବାର ଅଛି ତାଙ୍କୁ ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ହସ୍ତାନ୍ତରଣ ହେଇଛି। ସେ ବାବଦରେ ତେଣୁକରି ମୁଁ ଭାବୁଛି ଅଧିକା ଆମେ ଚର୍ଚ୍ଚା କରିବା ଅପେକ୍ଷା ରତ୍ନଭଣ୍ଡାର ଖୋଲିବାର ସମୟକୁ ଅପେକ୍ଷା କରିବା ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଠିକ୍ଠାକ୍ ହବ। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ଫଳ ମିଠା, ଟିକେ ଅପେକ୍ଷା କରନ୍ତୁ। ବହୁ ପ୍ରତୀକ୍ଷିତ କଥା ଇଏ, 24 ବର୍ଷର ଗୋଟେ ସରକାର ଗଲା, ସେମାନେ ଖୋଲିପାରିନଥିଲେ। ଆଜି ଏ ସରକାର ମାସେ ପୂରଣ ହଉ ହଉ ରତ୍ନଭଣ୍ଡାର ଖୋଲିବା ଭଳିଆ ଏକ ବିରାଟ ନିଷ୍ପତ୍ତି ଆମେ ନେଇଛୁ ଏବଂ ଆମେ ମହାପ୍ରଭୁଙ୍କ ପାଖରେ ଏ କଥାକୁ ସମର୍ପଣ କରିଛୁ। ତାଙ୍କର ନୀତି ହିସାବରେ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ସହାୟ ହେବେ ଏ କଥାକୁ ସଫଳତାର ସହିତ କରିବା। ନିଶ୍ଚିତ ଭାବରେ ସେ ସମୟ ଲାଗିବ। ଗଣତି ମଣତି ଯାହା ଅଛି ଅଳଙ୍କାର ପ୍ରଭୁଙ୍କର ଗତଥର ପାଖାପାଖି 70-72 ଦିନ ଲାଗିଥିଲା। ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ତାଙ୍କର ସାମ୍ବାଦିକ ସମ୍ମିଳନୀ ଆପଣ ଦେଖୁଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର ଯାହା ରହିଛି, ଯାହା ଅପେକ୍ଷା କରାଯାଇଥିଲା ରତ୍ନଭଣ୍ଡାର ବାବଦରେ ଯାହା ପୂର୍ବରୁ ଘୋଷଣା ହୋଇଥିଲା, ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ SOP ଯାହାକୁ ରତ୍ନଭଣ୍ଡାର ତଦାରଖ କମିଟି ତିଆରି କରିଛନ୍ତି, ତାକୁ ପରିଚାଳନା କମିଟି ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ରାଜ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି। ଅର୍ଥାତ୍ ସେହି SOP ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି, ସେହି ଆଧାରରେ ହିଁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିବ। ତେଣୁ ତାରି ଭିତରେ ଅନେକ ପ୍ରଶ୍ନ ଯେଉଁଗୁଡ଼ିକ ରହିଛି, ବିଶେଷ କରି କେଉଁମାନେ ଯିବେ, କିଭଳି ଭାବରେ ଯିବେ, ସେହି SOPରେ ସ୍ପଷ୍ଟ ଭାବରେ ସେ କଥା ଉଲ୍ଲେଖ ରହିଛି। ଏବଂ ଏହି SOP ବାବଦରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ନିକଟରେ ଏଇ ଯେଉଁ SOP ରହିଛି ଏବଂ ସେହି ଆଧାରରେ ଆସନ୍ତାକାଲି ସେମାନେ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଶୁଭ ସମୟ ଦେଖି ପ୍ରକ୍ରିୟା ଆରମ୍ଭ କରାଯିବ। କେତେବେଳେ ଠିକ୍ ରହିବ, କାରଣ ୟାକୁ ଯେମିତି ଆଇନ ମନ୍ତ୍ରୀ କହୁଥିଲେ, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ବିଭିନ୍ନ ନୀତି ରହିଥାଏ, ଇଏ ଗୋଟିଏ ସେଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେହେତୁ ରହୁଛି। ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାରର ଯେଉଁ ରତ୍ନ ରହିଛି ତା'ର ଗଣତି ମଣତି କରାଯିବ, ସେ ଗୋଟିଏ ନୀତି ଆଧାରରେ ତାକୁ ଗ୍ରହଣ କରାଯିବ ଏବଂ ଯେଉଁ SOP ନିର୍ଦ୍ଧାରିତ ହୋଇଛି SOP ଆଧାରରେ ହିଁ ସେ ପ୍ରକ୍ରିୟା ଆରମ୍ଭ କରାଯିବ। ଗଲାଥର ଯାହା ରହିଥିଲା 70-72 ଦିନ ସମୟ ଲାଗିଥିଲା, ଏଥର ଟେକ୍ନୋଲୋଜି ବୈଷୟିକ ଜ୍ଞାନକୌଶଳ ଯେହେତୁ ଉନ୍ନତ ହୋଇଛି, ଆଶା କରାଯାଉଛି ଯେ ତାକୁ ଆହୁରି ଜଲ୍ଦି ସାରିବା ପାଇଁ, କିନ୍ତୁ ଆସନ୍ତାକାଲିଠାରୁ ଏହି ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯିବ। ଆସନ୍ତାକାଲି ହିଁ ରତ୍ନଭଣ୍ଡାର ଖୋଲିବ ଆଉ ସେଠି ଯେଉଁ ମାନେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ସଂଶ୍ଲିଷ୍ଟ ରହିଛନ୍ତି, ସେମାନେ ଏଥିରେ ରହିବେ ଏବଂ ସେଠି RBIର ସହାୟତା ମଧ୍ୟ ନିଆଯାଇଛି ବୋଲି ଆଇନ ମନ୍ତ୍ରୀ ସୂଚନା ଦେଲେ। RBI ପ୍ରତିନିଧି ମଧ୍ୟ ସେଥିରେ ରହିବେ ବୋଲି କହିଛନ୍ତି।